ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଝୁଲଣା 2 ବହିର ପାଠ 26, ଜହ୍ନର ଲୁଚକାଳି ଖେଳ ବିଷୟକୁ ପଢ଼ିବା। ତ ପିଲାମାନେ, ତୁମେ ଲୁଚକାଳି ଖେଳ ଜାଣିଥିବ। ସେଇ ଲୁଚକାଳି ଯେମିତି ଆମେ ଖେଳନ୍ତି, ସେମିତି ଜହ୍ନ କେମିତି ଏଇ ପିଲା ଦୁଇଟିଙ୍କ ସହିତ ଲୁଚକାଳି ଖେଳୁଛି, ସେ ବିଷୟରେ ଆମେ ଏଇ ବିଷୟକୁ ପଢ଼ିଲେ ଆମେ ଜାଣିବା। ତ ସଞ୍ଜବେଳ ହୋଇଥାଏ। କାହ୍ନା ତା ସାଙ୍ଗ ଭାସ୍କର ସହିତ ତାଙ୍କ ଘରକୁ ଗଲା। ଯେତେବେଳେ ସଞ୍ଜବେଳ, ମାନେ ସନ୍ଧ୍ୟାବେଳ ହୋଇଥିଲା, କାହ୍ନା ଆଉ ତା ସାଙ୍ଗ ଭାସ୍କର ସହିତ କ'ଣ କଲା? ଘରକୁ ଗଲା। ଦୁହେଁ ମିଶି ସ୍କୁଲରେ ଦିଆଯାଇଥିବା ପାଠ ପଢ଼ିଲେ। ସ୍କୁଲରେ ଯାହା ଟାସ୍କ ଦିଆହେଇଥିଲା ବା ସ୍କୁଲ ଟାସ୍କ ଯାହା ଦିଆହେଇଥିଲା, ସେମାନେ ଦୁଇ ଜଣ ଯାକ ମିଶିକି କ'ଣ କଲେ? ପାଠ ପଢ଼ିଲେ। କିଛି ସମୟ ପରେ ପଢ଼ା ବନ୍ଦ କରି ବାରିପଟକୁ ଗଲେ। ତାଙ୍କର ବାରିପଟ ଯୋଡ଼ାକ ଗଲେ। ଖୋଲା ଆକାଶରେ ମନ ଭରି ଚାହିଁଲେ। ଖୋଲା ଆକାଶକୁ ମନ ଭରି ଚାହିଁଲେ। ତାଙ୍କ ବାଡ଼ି କଡ଼ରେ ଖୋଲା ପଡ଼ିଆ ଥିଲା। ସେଇ ଖୋଲା ପଡ଼ିଆରେ ଆକାଶକୁ ବହୁତ ସୁନ୍ଦର ଭାବରେ ମନ ଭରି ଚାହିଁଲେ। ଯାଉ ଯାଉ ଗୋଟିଏ ବଡ଼ କୁଣ୍ଡ ଦେଖିଲେ। ଏମିତି ଯେତେବେଳେ ସେମାନେ ବୁଲୁଥିଲେ, ଏମିତି ଗୋଟେ ବଡ଼ କୁଣ୍ଡକୁ ଦେଖିଲେ। ତୁମ ଘରମାନଙ୍କରେ ଏମିତି କୁଣ୍ଡ ରଖା ହେଇଥିବ, ସେଥିରେ ମା ମାନେ ପାଣି ରଖିଥିବେ। ସେମିତି ସେମାନେ ତାଙ୍କ ବାରି କଡ଼ରେ ଗୋଟେ କୁଣ୍ଡ ଦେଖିଲେ। ଏହି କୁଣ୍ଡରେ ଭାସ୍କରର ବାପା କିଛି ମାଛ ରଖିଥିଲେ। ଭାସ୍କରର ବାପା କିଛି ଏଇ କୁଣ୍ଡରେ କ'ଣ ରଖିଥିଲେ? ମାଛ ରଖିଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇ କୁଣ୍ଡକୁ ଦେଖି କାହ୍ନା କହିଲା, "ଭାସ୍କର, ଦେଖିଲୁ, ଆଜି ଜହ୍ନଟା କେମିତି କୁଣ୍ଡ ଭିତରକୁ ଆସିଯାଇଛି।" ଯେ ତମେ ପିଲାମାନେ ଜାଣିଥିବ, ସଞ୍ଜବେଳରେ କ'ଣ ଦେଖାଯାଏ? ସନ୍ଧ୍ୟାବେଳେ ଜହ୍ନ ଦେଖାଯାଏ। ତ ଜହ୍ନ ଆକାଶରେ ଦେଖାଯାଏ, କିନ୍ତୁ ଜହ୍ନର ପ୍ରତିବିମ୍ବ ଯେହେତୁ ପାଣିରେ ପଡ଼ିଛି, ଏମାନଙ୍କୁ ଲାଗୁଛି ଯେ ପାଣି ଭିତରେ ଜହ୍ନଟି ଅଛି। ତ ସେମାନେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି। କାହ୍ନା କହିଲା, "ଭାସ୍କର, ଦେଖେ, ଦେଖିଲୁ, ଆଜି ଜହ୍ନଟା କେମିତି କୁଣ୍ଡ ଭିତରେ ଦେଖା ଆସିଯାଇଛି, କୁଣ୍ଡ ଭିତରକୁ ଆସିଯାଇଛି। ରୁଟି ଭଳି ଗୋଲ ଦେଖାଯାଉଛି।" ଆମର ଜହ୍ନଟି କେଉଁ ଭଳିଆ ଗୋଲ ନା ରୁଟି ଭଳିଆ ଗୋଲ। ସେମିତି ସେମାନେ କହିଲେ, "ଦେଖ, ଜହ୍ନଟି କେମିତି ରୁଟି ଭଳିଆ ଗୋଲ ଦେଖାଯାଉଛି। ବଡ଼ ମାଛଟା ଜହ୍ନକୁ ଥରକୁ ଥର ଖାଇବାକୁ ଆସୁଛି, ହେଲେ ଖାଇପାରୁନାହିଁ।" ଏମାନେ ମନେ ମନେ ଭାବନ୍ତି, ବାପା ଯେଉଁ ମାଛ ରଖିଛନ୍ତି, ଜହ୍ନ ବୋଧେ ବି ଏଠିକି ଆସିଛି। ମାଛ ବାରମ୍ବାର କ'ଣ କରୁଛି? ଜହ୍ନ ଖାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଖାଇପାରୁନାହିଁ। କିନ୍ତୁ ଏମାନେ ଜାଣିନାହାନ୍ତି ଯେ ଆକାଶରେ ଜହ୍ନ ଅଛି, କିନ୍ତୁ ଜହ୍ନର ପ୍ରତିବିମ୍ବ ଯେହେତୁ ପାଣିରେ ପଡ଼ୁଛି, ଏମାନଙ୍କୁ ଲାଗୁଛି ଜହ୍ନଟି ପାଣି ଭିତରେ ଅଛି। କିନ୍ତୁ ପ୍ରକୃତରେ ପାଣି ଭିତରେ କିଏ ପିଲାମାନେ ଅଛି? ପାଣି ଅଛି ଏବଂ ମାଛ ଅଛି। ହେଲା, ଭାସ୍କର କହିଲା, "ଆରେ ସତେ ତ, ଚାଲ ଜହ୍ନ ସହିତ ଖେଳିବା। ଚାଲ, ଆମେ ଜହ୍ନ ସହିତ ଖେଳିବା।" କୁଣ୍ଡରେ ଦେଖାଯାଉଥିବା ଜହ୍ନକୁ ଦୁହେଁ ଧରିବାକୁ ଚେଷ୍ଟା କଲେ। ବହୁତ ଥର ଚେଷ୍ଟା କଲେ, ଜହ୍ନ ଧରିପାରିଲେ ନାହିଁ। ଜହ୍ନ ଧରିପାରିବ କି ପିଲାମାନେ? ନା। ଯେହେତୁ ଜହ୍ନ ଆକାଶରେ ଦେଖାଯାଏ, ତେଣୁ ଆକାଶର ଜହ୍ନକୁ ପ୍ରତିବିମ୍ବ ପାଣିରେ ଦେଖାଯାଏ। ଯେମିତି ତୁମେ ଦେଖିଥିବ, ତୁମର ପାଣି ବାଲ୍ଟି ହଉ କି ପାଣି ଯେକୌଣସି ଏକ ଜାଗାରେ ପାଣି ରଖିଥିଲେ, ତୁମେ ଯଦି ପାଣିକୁ ଅନେଇବ ତ ମୁହଁ ଦେଖାଯାଏ କି ନାହିଁ? ସେଇଭଳିଆ ଜହ୍ନଟି ଦେଖାଯାଉଥିଲା। ତେଣୁ ଜହ୍ନ ଧରା ଦିଏ ନାହିଁ। ଭାସ୍କର ଚିନ୍ତା କଲା, ମାଛକୁ ଯେପରି ଜାଲରେ ଧରାଯାଏ, ଠିକ୍ ସେହିପରି ଜହ୍ନକୁ ଚାଲ ଜାଲରେ ଆମେ ଧରିବା। ସେମାନେ କ'ଣ କଲେ? ଏହା ଭାବି ଭାସ୍କର ନିଜ ଘରୁ ଏକ ଛୋଟ ଜାଲ ଆଣିଲା। କୁଣ୍ଡ ଭିତରେ ଦୁଇ ସାଙ୍ଗ ଜାଲ ପକାଇଲେ। ଜାଲ ଉପରକୁ ଜାଲ ଉଠାଇବାରୁ କେବଳ ମାଛ ଥାଆନ୍ତି, କିନ୍ତୁ ଜହ୍ନ ନଥାଏ। ଯେହେତୁ କୁଣ୍ଡରେ କେବଳ ମାଛ ଥିଲେ, ବଡ଼ କୁଣ୍ଡରେ, ତ ମାଛ ବାହାରିବନି କ'ଣ ଜହ୍ନ ବାହାରିବେ କି? ତେଣୁ କାରଣ ଜହ୍ନ ହିଁ ନଥିଲେ। ବାରମ୍ବାର ଜାଲ ପକାଇ ଦୁହେଁ ହାଲିଆ ହୋଇଗଲେ। ଜହ୍ନ ଆଡ଼କୁ ଚାହିଁ କହିଲେ, "ଏଇ ଜହ୍ନ ବଡ଼ ଦୁଷ୍ଟ ଅଛି। ଆମକୁ କି ମାଛକୁ ଧରା ଦେଉ ନାହିଁ, ଆମକୁ କି ମାଛକୁ ବି ଧରା ଦେଉନି।" ଶେଷରେ ମାଛ ଗୁଡ଼ିକୁ କୁଣ୍ଡରେ ଛାଡ଼ିଦେଇ ଦୁଇ ସାଙ୍ଗ ନିରାଶ ହୋଇ ଘରକୁ ଫେରିଲେ। ଯେହେତୁ କୁନ୍ଦରେ କ'ଣ ଥାଏ କି? ଯେହେତୁ କୁନ୍ଦରେ ଆମର ଜହ୍ନ ନଥିଲା, ସେ ମନେ ମନେ ଜହ୍ନକୁ ଏମିତି ଗାଳି କଲେ ଏବଂ ନିରାଶ ହୋଇ ଜହ୍ନ କ'ଣ ହେଲେ? ଘରକୁ ଫେରିଲେ। ତ ପିଲାମାନେ, ଏଥିରୁ ଆମେ କ'ଣ ବୁଝିଲେ ନା, ଆମେ ବୁଝିଲେ କି ଆମ ଜହ୍ନର ପ୍ରତିବିମ୍ବକୁ ଆମେ କେବେ ଧରିପାରିବା ନାହିଁ। ଜହ୍ନର ପ୍ରତିବିମ୍ବ ହଉ, ଆମ ନିଜର ପ୍ରତିବିମ୍ବ ହଉ, ଯେମିତିକି ଆମେ ପାଣିରେ ମୁହଁକୁ ଦେଖିବା, ତ ପାଣିରେ ଆମ ମୁହଁଟି ଦେଖାଯିବ। ତ ସେଇ ମୁହଁକୁ ଆମେ ଧରିପାରିବା ପାଇଁ ଧରିପାରିବା ନାହିଁ। ତ ଏଥିରୁ ପିଲାମାନେ ବୁଝିଲ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, thank you.